ମୋ ପ୍ରିୟ ମମି, ମୋତେ କ୍ଷମା କରିଦେବୁ। ମୁଁ ନିଜକୁ ରୋକି ପାରିଲି ନାହିଁ। ମୋତେ ଦଶମ ପାସ୍ ହେବି ବୋଲି ଆଶା ନାହିଁ ମୋ ନିଜ ଉପରେ। ଆଉ S1ରେ ଭଲ ମାର୍କ ରଖିଲେ ହିଁ ବୋର୍ଡ଼ ପରୀକ୍ଷା ଦେବି, ନହେଲେ ଫେଲ୍ ହୋଇଯିବି। ତେଣୁ ମୁଁ ଘର ଛାଡ଼ି ବହୁତ ଦୂରକୁ ଚାଲିଯାଉଛି। ଏତିକି ମୁଁ କେବେ ଆସିବି କି ନାହିଁ ଜଣା ନାହିଁ, ମାତ୍ର ମୁଁ କଥା ଦେଉଛି, ତୋରାଣ ଖାଇ କହୁଛି, ମୁଁ ତୋତେ ନିଶ୍ଚୟ ଗୋଟିଏ ଭଲ ମଣିଷ ଓ ବଡ଼ ଲୋକ ହେଲେ ଆସିବି। ଇତି ତୋରି ପ୍ରିୟ ପୁଅ ନାରାୟଣ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ପୌରାଞ୍ଚଳ ସ୍ଥିତ 18 ନମ୍ବର ୱାର୍ଡ଼ର କାଳୁଅସାହି ବାସିନ୍ଦା ରଞ୍ଜନ ପାଣିଗ୍ରାହୀଙ୍କ ପୁଅ ନାରାୟଣ ପାଣିଗ୍ରାହୀ, ବୟସ 15 ବର୍ଷ। ବୁଧବାର ପୂର୍ବାହ୍ନରୁ ନିଖୋଜ ଥିବା ଘଟଣାକୁ 3 ଦିନ ବିତିଛି। ପରିବାର ଲୋକେ ଚିନ୍ତାରେ ଦିନ କାଳାତିପାତ କରୁଥିବା ବେଳେ ନାରାୟଣଙ୍କ ହାତ ଲେଖା ଚିଠି ସମସ୍ତଙ୍କ ମନରେ ସନ୍ଦେହ ଭରି ଦେଉଛି। ନାରାୟଣ ପୂର୍ବାହ୍ନରେ ବିଦ୍ୟାଳୟ ଯିବାକୁ କହି ଘରୁ ବାହାରିଥିଲା, କିନ୍ତୁ ବିଦ୍ୟାଳୟକୁ ନ ଯାଇ ଖାତା ନେବା ବାହାନାରେ ପୁଣି ଘରକୁ ଚାଲି ଆସିଥିଲେ। ତାଙ୍କ ମା ଶିକ୍ଷୟିତ୍ରୀ ଥିବାବେଳେ ସେ ସ୍କୁଲକୁ ଚାଲିଯାଇଥିଲେ। ଏହି ସମୟରେ ନାରାୟଣ ଅନ୍ୟତ୍ର ପୋଷାକ ପିନ୍ଧି ବାହାରିଥିବା ଅନୁମାନ କରାଯାଉଛି। ମୋର ପୁଅ ନାରାୟଣ ପାଣିଗ୍ରାହୀ ଡୁନ୍ଦାନ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିଲା, 10th କ୍ଲାସ୍ରେ ପଢ଼ୁଥିଲା। ସେ ଗତ 19 ତାରିଖରୁ ନିଖୋଜ ହୋଇଯାଇଛି। ସେଥିପାଇଁ ମୁଁ ନିବେଦନ କରୁଛି, ପ୍ରଶାସନକୁ ନିବେଦନ କରୁଛି ଯେ ମୋ ପୁଅକୁ ଖୋଜି ଆଣିଦିଅନ୍ତୁ। ସେ ସ୍କୁଲକୁ ଗଲା, ପୁଣି ରିଟର୍ନ ଆସିଲା। ମୋତେ କହିଲେ ମୁଁ ସ୍କୁଲ ଯିବା ପୂର୍ବରୁ ସେ ଆସିବାରୁ ମୁଁ ପଚାରିଲି କ'ଣ ପାଇଁ ରିଟର୍ନ ଆସିଲୁ। କହିଲେ ମୋର ଜୋଗ୍ରାଫି ଖାତା ନେବି ବୋଲି ଆସିଛି ମମି। ମୁଁ କହିଲି ହଉ ଜଲ୍ଦି ନେଇଯା। ସେ କହିଲେ କି ନା ମୋର ଟାଇମ୍ ହେଇନି, ତୁମେ ଯାଅ, ମୁଁ ପରେ ଯିବି ବୋଲି କହିଲା। ମୁଁ ଚାଲିଯିବା ପରେ ମୋ ପୁଅ ଚାଲିଯାଇଛି। 3 ଦିନ ହେଇଗଲା। ୟୁନିଫର୍ମ ବାହାର କରି ରଖି ସିଭିଲ୍ ଡ୍ରେସ୍ ପିନ୍ଧି ପଳେଇଛି। ତେବେ ସେ କେଉଁଆଡ଼େ ଯିବେ ଚିଠିରେ ସେସବୁର କିଛି ସୂଚନା ନଥିଲେ ବି ପାଠପଢ଼ାକୁ ନେଇ ଚାପରେ ଥିବା ଉଲ୍ଲେଖ ରହିଛି। ସେପଟେ ପାଠପଢ଼ା ଚାପକୁ ପରିବାର ବର୍ଗ ଓ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ ସହଜରେ ଗ୍ରହଣ କରିପାରୁନାହାନ୍ତି। ଶାନ୍ତ ସରଳ ସହ ବିଦ୍ୟାଳୟର ପ୍ରଥମ ଧାଡ଼ିରେ ବସୁଥିବା ନାରାୟଣ କିଭଳି ଏ ନିଷ୍ପତ୍ତି ନେଲେ ତାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ପିଲାଟା ଭଲ ପିଲାଟା, ସେ କାହାରି ଦୁଷ୍ଟ, ସେ କିଛି ନାହିଁ। ସେ ପରୀକ୍ଷାରେ କ'ଣ ପାସ୍ ହେଇପାରିନି ବୋଲି କ'ଣ ଲେଖିତ ଆକାରରେ ଲେଖିଦେଇ ପଳେଇଥିଲେ। ଆଉ ମମି ମୁଁ ଯାଉଛି ଦୂର ଜାଗା ଯାଉଛି ହେରି, ଆଉ ମୋତେ ମନେ ପକେଇବନି, ଆଉ ଯେତେବେଳେ ମୁଁ ଭଲ ମଣିଷ ବି ଆସିବି, କିନ୍ତୁ ଦୂର ଆଡ଼େ ଟିକେ ପଳାଉଥିଲି ତାଙ୍କୁ କହିଥିଲେ। ଭଲ ପିଲା, ସେ ସିନ୍ କିଛି ଦୁଷ୍ଟ ନାହିଁ, ଟିକେ ପାଠଟିଏ ମାନେ ପରୀକ୍ଷାରେ ପାସ୍ ହେଇପାରିନି ବୋଲି ସେ ପଳେଇ ଯଦି ପଡ଼ିଲେ। ପିଲା ଭଲ ପିଲା, ଚିଠି ଲେଖିଲା, ମେଟ୍ରିକ୍ ପଢ଼ୁଥିଲା, କିଛି ମାନେ ତା'ର ପାଠ ହେଉନି ବୋଲି ସେ ମନ ଦୁଃଖ କରୁଥିଲା। 3 ଦିନ ହେଲା ପଳେଇଛି, ମାଆର ଖା ପିଅ କିଛି ଠିକ ନାହିଁ, ମା ଖାଲି ଭାଙ୍ଗି ପଡ଼ୁଛି। ସବୁଆଡ଼ୁ ଖୋଜି ନିରାଶ ହେବା ପରେ ମା ରେଣୁକା ପାଣିଗ୍ରାହୀ ପୁଅ ନିଖୋଜ ଥିବା ନେଇ ହିଞ୍ଜିଳି ଥାନାରେ ଏତଲା ଦେଇଛନ୍ତି। ଏନେଇ ଥାନାରେ ଏକ ମାମଲା ରୁଜୁ ହେବା ସହ ସବୁ ଦିଗକୁ ନେଇ ତଦନ୍ତ ଚାଲିଥିବା ହିଞ୍ଜିଳି ଥାନା ଅଧିକାରୀ ଅଭିମନ୍ୟୁ ଦାସ ସୂଚନା ଦେଇଛନ୍ତି। ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।